ଏଇଥର ଯେଉଁ ଏଟିଏମ୍ ଯେତିକି ଲୁଟ୍ ହେଇଛି, ଆପଣ ଯଦି ବିଗତ 3-4 ବର୍ଷର ଫିଗର ଦେଖିବେ, କିଛିଟା ଜାଗାରେ ଏଟିଏମ୍ ଆଟେମ୍ପ୍ଟ କରିବା ଅବସ୍ଥାରେ ପୁଲିସ ଖବର ପାଏ ବା ଲୋକ ଖବର ପାରନ୍ତି, ସେ ଲୁଟ୍ଟା ଭଣ୍ଡୁର ହେଇଥାଏ। ଏଇଟା ହେଇଥାଏ ସାଧାରଣତଃ କେତେବେଳେ ନା ଯେତେବେଳେ ଆଲାର୍ମ ସିଷ୍ଟମ୍ ଗୋଟେ ପ୍ରାୟ ଏଟିଏମ୍ରେ ଥାଏ। ଏଇଭଳି ଆପଣଙ୍କର ମନେଥିବ ନିକଟ ଅତୀତରେ ଆମର ବୋଧେ ନୂଆପଲ୍ଲୀ ଏରିଆରେ ସେମିତି ଗୋଟେ ଆଟେମ୍ପ୍ଟ ହେଲା, କିନ୍ତୁ ଯେହେତୁ ଆଲାର୍ମ ସିଷ୍ଟମ୍ ହେଲା, ତାଙ୍କର ଯେଉଁ ନୋଡ଼ାଲ ଅଫିସର ଅଛନ୍ତି ସିଏ କମ୍ୟୁନିକେଟ୍ କଲେ ଆମ ପାଖକୁ ପହଞ୍ଚି ପାରିଲେ ଏଇଟା ହୁଏ। କିନ୍ତୁ ଏଇ ଯେଉଁ ଘଟଣାଟି ଘଟିଲା ଏଥିରେ ଆପଣ ଦେଖିବେ ପୁରା ଏଟିଏମ୍ଟାକୁ ସେ ଦଳ ତାଡ଼ି ନେଇଥିଲେ, ଆଉ ସେଥିପାଇଁ ତାଡ଼ି ନେଇକି ଯେତେବେଳେ ନେଇଛନ୍ତି ଗୋଟେ ଗାଡ଼ି ୟୁଜ୍ କରିଛନ୍ତି ଯେଉଁଟା ଗୋଟେ 4-ହ୍ୱିଲର, ସେଇଟାକୁ ବି ଚୋରି କରିଥିଲେ। କିନ୍ତୁ କଲେ କ'ଣ ପରବର୍ତ୍ତୀ ପର୍ଯ୍ୟାୟରେ ତଦନ୍ତ କରି ଆମେ ଦେଖିଲୁ ଏମାନେ ଟଙ୍କା ତକ ଗାଡ଼ି ନେଲେ, ବାକି ମେସିନ୍ ଗାଡ଼ି ଛାଡ଼ିଦେଇ ପଳେଇଲେ। ଯେତେ ଦୂର ଆମକୁ ବର୍ତ୍ତମାନ ସୁଦ୍ଧା ତଦନ୍ତରୁ ଜଣାପଡ଼ୁଛି, ବାହାର ରାଜ୍ୟର ଗ୍ୟାଙ୍ଗର ସମ୍ପୃକ୍ତି ଅଛି, ଏଇଟା ମାନେ ବର୍ତ୍ତମାନ ସୁଦ୍ଧା ତଦନ୍ତରୁ ଜଣାପଡ଼ିଛି। ତେଣୁ ଆମେ ସେ ସବୁ ଦିଗକୁ ଆଖି ଆଗରେ ରଖି ତଦନ୍ତ କରୁଛୁ। ଇମ୍ପୋର୍ଟାଣ୍ଟ ହେଲା ଏ ଟାଇପ୍ର କ୍ରାଇମ୍ ଯେମିତି ରିକର୍ ନ କରେ। ଏଥିରେ ଯେଉଁ ପଇସା ଗଲା, ହୁଏତ ଆପଣ କହିବେ ବ୍ୟାଙ୍କର ପଇସା ଯାଇଛି, କିନ୍ତୁ ଅଲ୍ଟିମେଟଲି ଇଟ୍ ଇଜ୍ ନେସନ୍ସ ମନି। ତେଣୁ ଏଇ ଯେଉଁ ତଦନ୍ତ ଏବେ ବି ମାନେ ମୁଁ ତ କହିବିନି ମଝି ବାଟରେ ଅଟକିଛି, କିନ୍ତୁ ଏ ତଦନ୍ତ ଜାରି ରହିଛି, ହୁଏତ ତଦନ୍ତର ରେଜଲ୍ଟ ଆସିବା ସମୟ ସାପେକ୍ଷ ହୋଇପାରେ।